ପାଖକୁ ଦେଖାଯାଉଥିଲା ଭଙ୍ଗା ଚାଳ ଘର। କିନ୍ତୁ ଯେତେବେଳେ ପୋଲିସ ଚଢ଼ଉ କଲା ତା ଭିତର ଅବସ୍ଥା ଦେଖିକି ପୋଲିସ ବାବୁ ବି ହୋଇଗଲେ ବେହୋସ। ଏମିତି କିଛି ଘଟଣା ଘଟିଛି ଆପଣଙ୍କ ଟିଭି ପରଦା ସାମ୍ନାରେ ଏବଂ ଆପଣ ଏପର୍ଯ୍ୟନ୍ତ ବି ଏହି ଘଟଣାରୁ ଅବଗତ ହୋଇନାହାନ୍ତି। ଘଟଣାଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଆପଣ ଯଦି ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏମିତି ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ତେବେ ଏଭଳି ଘଟଣା ଘଟିଛି ଆମେ ଆପଣଙ୍କୁ ଆଜି ଜଣାଇବୁ। ଆଜିକାଲି ପରିବେଶରେ ଏପରି ହୋଇଯାଇଛି କି କାହାରି ଉପରେ ସହଜରେ ବିଶ୍ୱାସ ମଧ୍ୟ କରିହେବ ନାହିଁ। ଶତ୍ରୁକୁ ଚିହ୍ନିବା ଖୁବ୍ କଷ୍ଟକର ଅଟେ। ଦେଶରେ ସେହି ଅନୁପାତରେ ଆତଙ୍କବାଦ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆପଣ କାହାରି ମୁହଁ ଦେଖିକି କାହାରି ବ୍ୟକ୍ତିତ୍ୱ ବିଷୟରେ ଜାଣିବା ଏତେ ସହଜ ନୁହେଁ। ଆଜିକା ସମୟରେ ଲୋକ ଖରାପ କାମ ପ୍ରତି ମନ ବଳାଉଛନ୍ତି। ଯଦି ଆପଣଙ୍କ ପାଖରେ ଜ୍ଞାନ ଅଛି ତେବେ ନିଜ ଦେଶ ପାଇଁ ତାହା ବ୍ୟବହାର କରିବା ଉଚିତ। ତେବେ ଆଜି ଆମେ ଏଠାରେ ଝାଡ଼ଖଣ୍ଡର ଏପରି ଏକ ମାମଲା ବିଷୟରେ କହିବାକୁ ଯାଉଛୁ। ଝାଡ଼ଖଣ୍ଡର ଛିନ୍ନଥର ଜିଲ୍ଲାର ବେଇରଚକ ଗ୍ରାମର ପୋଲିସ ଏକ ଚାଳ ଘରକୁ ଛପା ମାରିବାକୁ ଯାଇଥିଲା। ସେଠାରେ ଖତରନାକ ହତିଆର ମିଳିଥିଲା। ସେଠାରେ ପୋଲିସ 5.56 M ଚାରୋଟି ରାଇଫଲ ଆଣିଥିଲା। ଏହା କୌଣସି ମାମୁଲି ରାଇଫଲ ନୁହେଁ, ଏହାକୁ ଆମେରିକା ସେନା ବ୍ୟବହାର କରନ୍ତି। ତେବେ ଆଶ୍ଚର୍ଯ୍ୟର କଥା ଯେ ଆମ ଦେଶକୁ ଏହା ଆସିଲା କିପରି। ପୋଲିସ SP ଅଶ୍ୱିନୀ ମିଶ୍ର କହିଛନ୍ତି ଯେ ସେଠାରେ ଥିବା ଏହି ଚାଲ ଉଗ୍ରବାଦୀ ସଂଗଠନ ମୁଖିଆ ଭୂଷେଜ ଗୁଜ୍ଙ୍କ ଥିବା ଖବର ମିଳିଥିଲା। ତେଣୁ ପୋଲିସ କର୍ମଚାରୀ ସେଠାରେ ଯାଇ ରେଡ୍ କରିଥିଲେ। ସେଠାରୁ ଅବଶ୍ୟ ଉଗ୍ରବାଦୀ ତ ମିଳିନଥିଲା, କିନ୍ତୁ ଏଭଳି ହତିଆର ମିଳିଥିଲା ଯାହାକୁ ଦେଖିଲା ପରେ ପୋଲିସମାନେ ଆବାଗ ମଧ୍ୟ ହୋଇଯାଇଥିଲେ ଏବଂ ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିବା ଲୋକ ଆବାଗ ମଧ୍ୟ ହୋଇଥିଲେ। ଏହି ରାଇଫଲର ଶକ୍ତି ବିଷୟରେ ଜାଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହା 3 ସେକେଣ୍ଡରେ 30 ଗୁଳି ଚଳାଇବ ଏବଂ ଅର୍ଥାତ୍ 1 ମିନିଟରେ 600 ଅଧିକ ଗୁଳି ଫାୟାର କରିଥାଏ। ତେବେ ସୂଚନା ଅନୁଯାୟୀ ବିଗତ ଦିନରେ ମୃତ୍ୟୁବରଣ କରିଥିବା ଜୈସ ଏ ମହମ୍ମଦ ଆତଙ୍କୀ ତଳହର ରସିଦ ପାଖରେ ମଧ୍ୟ ଏହିପରି ରାଇଫଲ ଆବଶ୍ୟକ ଅନୁସାରେ ଅଧିକ ଥିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଏହା ବିଦେଶୀ ରାଇଫଲ ହୋଇ ମଧ୍ୟ ଦେଶରେ ଆସୁଛି କେଉଁଠି। ଶୁଣିବାକୁ ମିଳୁଛି କିଛି ଦେଶଦ୍ରୋହୀ ଦେଶ ଭିତରେ ରହି ଏଭଳି କାର୍ଯ୍ୟ କରୁଛନ୍ତି ବୋଲି SP ଏ କଥା କହିଛନ୍ତି। ତେବେ ଏଭଳି ରାଇଫଲ କେଉଁଠୁ ଆସୁଛି ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। Thank you.